ନମସ୍କାର, ମୁଁ ସୁଧାକର ବସନ୍ତ। ଗୋଟେ ସର୍ଟ ଫିଲ୍ମ ଆସୁଛି ସୁଧାକର ପିକ୍ଚର୍ସ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଆଉ ସେଥିର ମ୍ୟୁଜିକ୍ ରେକର୍ଡ଼ିଂ ଚାଲିଛି ଆଜି ବର୍ତ୍ତମାନ। ଦିନେଶ ମଲ୍ଲିକ ମ୍ୟୁଜିକ୍ ଡାଇରେକ୍ଟର, ମନୋଜ ମହାନ୍ଥା ଲିରିକ୍ସ, ଆଉ ଶୀତଲ କବି ଗୋଟେ ନୂଆ ସିଙ୍ଗର୍କୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଦୁଇଟା ଗୀତ ସେ ଗାଇଛି ସର୍ଟ ଫିଲ୍ମରେ, ବଢ଼ିଆ ସୁର ତା'ର, ଆଣ୍ଡ ଲିରିକ୍ସ ମନୋଜର ବହୁତ ବଢ଼ିଆ ହେଇଛି, ଆଣ୍ଡ ଦିନେଶ ମଲ୍ଲିକର ବଢ଼ିଆ ବଢ଼ିଆ ମ୍ୟୁଜିକ୍। ତିନିଟା ଗୀତ ଏ ସର୍ଟ ଫିଲ୍ମରେ, ଅର୍ ବହୁତ ଆଶା କରୁଛି ଆପଣମାନେ ସବୁ ଏନ୍ଜୟ କରିବେ ଏ ଗୀତକୁ, ଅର୍ ଏ ସର୍ଟ ଫିଲ୍ମକୁ, ଅର୍ ଶୀଘ୍ର ଏ ସର୍ଟ ଫିଲ୍ମ ସୁଧାକର ପିକ୍ଚର୍ସ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ଦେଖିପାରିବେ, ଏନ୍ଜୟ କରିବେ। ନମସ୍କାର। ନମସ୍କାର, ମୁଁ ଶୀତଲ କବି। ଆଜି ମୁଁ ସାଥିଆ ପିକ୍ଚର୍ର ଗୋଟେ ଦୁଇଟି ବହୁତ ବଢ଼ିଆ ଗୀତ ଗାଇଛି, ଯାହାକୁ ଲେଖିଛନ୍ତି ମନୋଜ ମହନ୍ତ ସାର୍, ମ୍ୟୁଜିକ୍ ଡାଇରେକ୍ଟର ଦିନେଶ ମଲ୍ଲିକ ସାର୍, ଏବଂ ଏ ପିକ୍ଚର୍ର ଡାଇରେକ୍ଟର ହେଉଛନ୍ତି ସୁଧାକର ବସନ୍ତ ସାର୍। ଦୁଇଟି ବହୁତ ସୁନ୍ଦର ଗୀତ ସେ ଲେଖିଛନ୍ତି, ଯେଉଁଟା ଆଜି ମୁଁ ଗାଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଦୁଇଟି ଗୀତ ବହୁତ ଭଲ ଲାଗିବ। ତ ପ୍ଲିଜ୍ ଲାଇକ୍, ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ସଂଜୟ ସିଂ ଦିନେଶ। ଆଜି ଏସ୍ ପିକ୍ଚର୍ ବ୍ୟାନର୍ ନିର୍ମିତ ସାଥିଆ ଫିଲ୍ମର ତିନୋଟି ଗୀତ ରେକର୍ଡ଼ ହେଇଛି ଆଶିଷ ଭାଇଙ୍କ ଷ୍ଟୁଡ଼ିଓରେ, ସାହା ଷ୍ଟୁଡ଼ିଓ। ଏଇ ଏକ ନିଆରା ଗୀତ, ଯେଉଁ ଗୀତକୁ ଆଜିକାଲି ଗୀତଟି ସ୍ୱର କଲେ ଆଗରୁ ଯେମିତି ଆମର ଲେଖା ଦେଲେ ସ୍ୱର ହୁଏ, ଏବେ ମ୍ୟୁଜିକ୍ ପରେ ସ୍ୱର ହେଉଛି। ତେଣୁ ଯୁଗ ବଦଳିଛି, ସବୁ ବଦଳିଛି, କିନ୍ତୁ ତାପରେ ବି ଆମେ କହିବୁ ଗର୍ବର ସହିତ ଏ ଗୀତ ଗୋଟେ ନିଆରା ଛୁଙ୍କର ହେଇଛି। ଏ ଗୀତଟି ଆପଣ ଶୁଣିଲେ ଜାଣିବେ, କପି ପେଷ୍ଟ ଗୀତ ନୁହଁ, ତେଣୁ ଏ ନିଆରା ଗୀତ। ତେଣୁ ଆସନ୍ତୁ ଏ ଗୀତକୁ ଶୁଣିବା, ଅନୁଭବ କରିବା। ତେଣୁ ଏ ଗୀତକୁ ଲେଖିଛନ୍ତି ମନୋଜ ମହନ୍ତ ଭାଇ, ଆଉ ଓଡ଼ିଶାର ଏମିନେଟ୍ ଆର୍ଟିଷ୍ଟ ଯେଉଁ ଡାଇରେକ୍ଟର ଯିଏ ସମସ୍ତ ଜଣାଶୁଣା ସୁଧାକର ବସନ୍ତ ସାର୍ ଡାଇରେକ୍ସନ୍ ଦେଇଛନ୍ତି, ଗାଇଛନ୍ତି ସୁନାମଧନ୍ୟ ଗାୟିକା ଶୀତଲ କବି। ମୁଁ ଆଶା କରିବି ଗୀତଟିକୁ ଆପଣ ଦେଖିଲେ ତାର ସ୍ୱାଦ ଜାଣିବେ, ତେଣୁ ଯଦି ଭଲ ଲାଗିବ ତ ଲାଇକ୍ ସାର୍ କମେଣ୍ଟ କରନ୍ତୁ। ନମସ୍କାର, ମୁଁ ଅଭିନେତା ହରିହର ସ୍ୱାଇଁ। ଆଜି ସାଥିଆ ଚଳଚ୍ଚିତ୍ର ପାଇଁ ତିନୋଟି ଗୀତ ରେକର୍ଡ଼ିଂ କରାଗଲା ସାହା ଷ୍ଟୁଡ଼ିଓରେ, ଯାହାକୁ ଆଶିଷ ଭାଇ ସେ ପପୁଲାର ରେକର୍ଡ଼ିଷ୍ଟ ସେ ଆଜି ତାକୁ ରେକର୍ଡ଼ କରିଛନ୍ତି, ଯାହାର ନିର୍ଦ୍ଦେଶନା ଏ ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଛନ୍ତି ସୁଧାକର ବସନ୍ତ। ଇଏ ଯେଉଁ ତିନୋଟି ଗୀତ ହେଇଛି, ଯାହାକୁ ଓଡ଼ିଶାର ଆଗଧାଡ଼ିର ମ୍ୟୁଜିକ୍ ଡାଇରେକ୍ଟର ଦିନେଶ ମଲ୍ଲିକ ତାକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ମୁଁ ଆଶା ରଖୁଛି ଏ ଗୀତଟି ଆପଣ ସମସ୍ତଙ୍କୁ ମନକୁ ଛୁଇଁବ। ଏବଂ ଏ ଗୀତ ତିନୋଟିକି ଆମ ଏବେ ନୂଆ କରି ଆସିଥିବା ଶୀତଲ ତାକୁ ଗାଇଛନ୍ତି, ତେଣୁ ମୁଁ ଆଶା ରଖୁଛି ଓଡ଼ିଶାବାସୀ ଏ ଚଳଚ୍ଚିତ୍ରକୁ ନିଶ୍ଚିତ ଭାବରେ ପସନ୍ଦ କରିବେ। ସମସ୍ତଙ୍କୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ। ନମସ୍କାର, ଗୋଟେ ଚିରାଚରିତ ଢଙ୍ଗରୁ ବାହାରି ଗୋଟେ ଷ୍ଟୋରୀ, ଗୋଟେ ବହୁତ ଭଲ ମ୍ୟୁଜିକ୍, ଗୋଟେ ସିନେମା ଯାହାର ନାଁ ହେଉଛି ସାଥିଆ। ଆଜି ତାର ଅଡ଼ିଓ ରେକର୍ଡ଼ିଂ ଚାଲିଥିଲା, ଗୀତ ତିନିଟି ବହୁତ ଭଲ ହେଇଛି, ମୋତେ ବହୁତ ପସନ୍ଦ ହେଇଛି, ଆଉ ଯାହାର ମ୍ୟୁଜିକ୍ କମ୍ପୋଜ୍ କରିଛନ୍ତି ଦିନେଶ ମଲ୍ଲିକ ଏବଂ ଫିଲ୍ମଟିର ଡିରେକ୍ଟର ହେଉଛନ୍ତି ସୁଧାକର ବସନ୍ତ ସାର୍। ତେଣୁ ଗୀତ ଗୁଡ଼ିକ ମୋତେ ବହୁତ ପସନ୍ଦ ହେଇଛି, ମୋତେ ଆଶା ଲାଗୁଛି ଯେ ଆପଣମାନଙ୍କୁ ବି ନିଶ୍ଚିତ ରୂପେ ଗୀତ ଗୁଡ଼ିକ ପସନ୍ଦ ହେବ, ଏବଂ ଅନୁରୋଧ କରିବି ଆପଣମାନେ ଗୀତ ଗୁଡ଼ିକ ଶୁଣନ୍ତୁ ଏବଂ ସିନେମାଟିକୁ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।